ଓଏସ୍ଆର୍ଟିସିର ଜଗନ୍ନାଥ ବସ୍ ଦୁର୍ଘଟଣାଗ୍ରସ୍ତ, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 10ଏରେ ଘଟିଥିବା ଏକ ଭୟାନକ ବସ୍ ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ଓଏସ୍ଆର୍ଟିସି ଜଗନ୍ନାଥ ବସ୍ ରାତି ପ୍ରାୟ 12:30 ସମୟରେ ମୁରୁଚ ନାଳି ଗ୍ରାମ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇ ଖାଲ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଏକ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ବିଦ୍ୟୁତ୍ ଆଘାତରେ ତାଙ୍କ ଜଙ୍ଘ ଏବଂ ପିଠି ପୋଡ଼ି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଣାଇ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରୁ ଗୁରୁତର ଆହତମାନଙ୍କୁ ରାଉରକେଲା ମେଡିକାଲ ରେଫର କରାଯାଇଛି। ଏହି ବସ୍ରେ ମୋଟ 55 ଜଣ ଯାତ୍ରୀ ଥିଲେ, ଯେଉଁ ମଧ୍ୟରୁ ଅନେକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏକ 33 କେଭି ବିଦ୍ୟୁତ୍ ଖୁଣ୍ଟ ବସ୍ର ଧକ୍କା ଲାଗି ଭୂମିକୁ ଖସି ଯାଇଥିଲା, ଯାହାଫଳରେ ବିଦ୍ୟୁତ୍ ପ୍ରବାହ ବନ୍ଦ ହୋଇଯାଇଥିଲା। ଅନ୍ୟ ଯାତ୍ରୀମାନଙ୍କୁ ଅଲଗା ବସ୍ରେ ଯାତ୍ରା ସୁବିଧା କରିଦିଆଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଓଏସ୍ଆର୍ଟିସିର ଭଲଭୋ ବସ୍ ଆପଣ ସୁନ୍ଦରଗଡ଼ରୁ ଆସୁଥିଲା, ଭାୟା ରାଉରକେଲା ଦେଇକି ପୁରୀ ଯିବ। ମୋତେ ଯିବାର ଥିଲା ପୁରୀ। ଆଉ ବସ୍ ଛାଡ଼ିଲା 10ଟା ବେଳକୁ 2 ନମ୍ବର ବସ୍ଷ୍ଟାଣ୍ଡ। ଆଉ ଏଠି ପହଞ୍ଚିଲା ବେଳକୁ ମହୁଲିଆ ପାଖରେ, ଲହୁଣୀପଡ଼ା ପରେ ସେଇ ଜାଗାରେ ରାତି 12:30ରୁ 1 ପାଖାପାଖି ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସିଗଲା। ସେଥିରେ ଡ୍ରାଇଭରର ନିଦ ଲାଗିଲା କି ଡ୍ରାଇଭର ତା'ର କଣ୍ଟ୍ରୋଲ୍ କରିପାରିଲାନି, ଆଉ ବସ୍ଟି ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ହିଟ୍ କରିକି ଇଲେକ୍ଟ୍ରିକ୍ ତାର ବି ଛିଣ୍ଡିଗଲା। ତେଣୁ ଯାହା ହଉ, ଆମେ ସମସ୍ତେ ଇନଜର୍ଡ଼ ହେଇଛୁ ଗୁଡ଼ାଏ, କିନ୍ତୁ ବହୁତ ଲୋକ ସେଭ୍ ହେଇଯାଇଛନ୍ତି ଠାକୁରଙ୍କ ଦୟାରେ। ଆଉ ସମସ୍ତେ ହସ୍ପିଟାଲ, ଆପଣ ବଣାଇ ହସ୍ପିଟାଲକୁ ଆସିକି ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଲା ପରେ ସବୁ ଧୀରେ ଧୀରେ ସବୁ ବାହାରିକି ପଳେଇଲେଣି ସବୁ। Bureau report, Sundargarh update.